ଆଜି ହେଉଛି ପଖାଳ ଦିବସ। ପଖାଳ ମୁଠିଏରେ ଓଡ଼ିଆଙ୍କର ମନ ପ୍ରାଣ ଜଗତର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ପ୍ରିୟ ଟଙ୍କ ତୋରାଣୀ। କି ଗରିବ କି ଧନୀ ପଖାଳ କଷାଏ ହୋଇଗଲେ ସବୁ ଦୁଃଖ ଦୂର ହୋଇଯାଏ, ଅମାପ ଶକ୍ତି ପାଆନ୍ତି ଓଡ଼ିଆ। ଆଉ ଏଥିପାଇଁ March 20 ପାଳନ କରାଯାଏ ବିଶ୍ୱ ପଖାଳ ଦିବସ। ତେବେ ଓଡ଼ିଆଙ୍କର ପ୍ରିୟ ଏହି ପଖାଳ ବାସ୍ତବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଓ ରୋଗ ସହ ଲଢ଼ିବାକୁ ପ୍ରଚୁର କ୍ଷମତା ଯୋଗାଏ। ଓଡ଼ିଶାର ଏହି ପାରମ୍ପରିକ ପ୍ରିୟ ଖାଦ୍ୟ ପଖାଳ ଓ ତୋରାଣୀରେ ଏଭଳି ଶକ୍ତି ରହିଛି ବୋଲି ଭୁବନେଶ୍ୱର ଏମ୍ସ ପକ୍ଷରୁ ଗବେଷଣା କରାଯାଇଛି। ତେବେ ଏହି ପଖାଳ ଦିବସରେ ଅନେକ ଲୋକମାନେ ଏବଂ ସେଲିବ୍ରିଟିମାନେ March 20 ପଖାଳ ଦିବସକୁ ପାଳନ କରିଛନ୍ତି। ପଖାଳ ଖାଉଛି ଆଉ ବହୁତ ବଢ଼ିଆରେ ବନେଇଛୁ ଆଜି ଆମେ ଏଠି ସୁଜି, ମୁଁ, ମୋର ସାନ ଭଉଣୀ ଜଣେ ସବୁ ମିଶିକି ଆମେ ବଢ଼ିଆ କରି ବନେଇଛୁ। ଆଉ ବର୍ତ୍ତମାନ ଏଥିରେ ପଖାଳରେ ପଡ଼ିଛି ଆମର କଷି, ଆମ୍ବ, ଲେମ୍ବୁ, ଶୁଖିଲା ଲଙ୍କା, ତାପରେ ଆଜି ଟିକେ ବଘରା ଭାତ ହେଇଛି, ବଘରା ପଖାଳ, ସେଥିରେ ପୁଣି ଛଙ୍କା ତରକାରୀ, ବଡ଼ି, ଆଳୁ ବଡ଼ି ଚୁରା, ଆଳୁ ବରା ଅଲଗା କରି, ଟମାଟୋ, ଭେଣ୍ଡି ଆଉ ତା'ର ତା ଦେହରେ ରସୁଣ ହେରିକା ପଡ଼ିକି, ଲେମ୍ବୁ ପଡ଼ିକି, ପୋଡ଼ା ହେଇଛି ପିଆଜ ପଡ଼ିକି।